ଆପଣ ବୋଟିଂର ମଜା ନେବାକୁ ଚାହୁଁଛନ୍ତି ତ? ତାହେଲେ ଆପଣ ତାମ୍ପରା ଆସନ୍ତୁ। ତାମ୍ପରାରେ ନୂଆ କରି ଆରମ୍ଭ ହୋଇଛି ବୋଟିଂ ସ୍ପୋର୍ଟ କ୍ଲବ, ଯାହାକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲା ପ୍ରଶାସନର ଗଞ୍ଜାମ ଜିଲ୍ଲାପାଳ ବିଜୟ ମୁକୁଲାଙ୍ଗେ ଏବଂ ସ୍ଥାନୀୟ ବିଧାୟକ। ଆପଣ ସୁଲୁସୁଲିଆ ପବନ ସାଙ୍ଗକୁ ବୋଟିଂର ମଜା ନେଇପାରିବେ ଏହି ତାମ୍ପରା ହ୍ରଦରେ। ଛତ୍ରପୁରଠୁ କେଇ ମାତ୍ର ଦୂରରେ ଅବସ୍ଥିତ ଏହି ତାମ୍ପରା ହ୍ରଦ। ଆପଣ ଯଦି ବୋଟ୍ର ମଜା ନେବାକୁ ଚାହୁଁଛନ୍ତି ତାହେଲେ ତାମ୍ପରା ହ୍ରଦ ନିଶ୍ଚୟ ଆସନ୍ତୁ। ଜଳ କ୍ରୀଡ଼ା କରିପାରିବେ, ଆପଣମାନେ ବୋଟିଂ ମାଧ୍ୟମରେ ମଜା ନେଇପାରିବେ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ଯେଉଁ ବୋଟିଂମାନଙ୍କ ଅଛି ଦେଖିବା, ଯଦି ଜେଣ୍ଟସ୍ ବୋର୍ଡ କିମ୍ବା କହିବା ଯେଉଁ ବିଭିନ୍ନ ପ୍ରକାର ବୋର୍ଡ ଅଛି, ତ ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ କର୍ମଚାରୀମାନେ ଏଥିରେ ନିୟୋଜିତ ଅଛନ୍ତି, ଅନ୍ୟ ମାଧ୍ୟମରେ ମଧ୍ୟ ପର୍ଯ୍ୟଟକମାନଙ୍କର ମଧ୍ୟ ନେବା ବାଇଟ୍। ତ କ'ଣ କହିବା ଆଜ୍ଞା, କେମିତି ସବୁ ଅଛି ଆପଣଙ୍କର ଦେଖିବା, ଯଦି ବିଭିନ୍ନ ପ୍ରକାର ବୋର୍ଡ ଆମେ ଦେଖିବାକୁ ପାଉଛୁ ଏଇ ତାମ୍ପରା ହ୍ରଦରେ, ତ କାହାର କ'ଣ ପ୍ରାଇସ୍ ରହିଛି, କେଉଁ ବୋର୍ଡର ନାମ କ'ଣ ଟିକେ ଆମକୁ ଟିକେ ଜଣାଇବେ? ଆଜ୍ଞା, ଆମ ପାଖରେ 11 ପ୍ରକାର ଇକ୍ୱିପମେଣ୍ଟସ୍ ଅଛି, ଆଉ ନନ୍ ମୋଟର ଅଛି, ମୋଟରବାଲା ଅଛି, ଆଉ ତା'ର କମ୍ ପ୍ରାଇସ୍ରେ ଲୋକଙ୍କୁ ଭଲ ଭାବରେ ଆମେ କମ୍ ପ୍ରାଇସ୍ ରଖିଛି, ଆଉ କାହିଁକି କିଏ ଗୋଟେ କହିବନି ଏମିତିକା ହାଇ ପ୍ରାଇସ୍ ଆଇଛି ବୋଲି, ଆଉ ବହୁତ ଶସ୍ତାରେ ଆମେ ଆପଣ ବୁଲିପାରିବ, ଫ୍ୟାମିଲି ବୁଲିପାରିବ, ଆଉ ସେଫ୍ଟି ଆମର 100% ଆମେ ସେଫ୍ଟି ଦେଉଛୁ ଏଇଠି, ଉଇଥାଉଟ୍ ଯେଉଁ ଗୋଟେ କାହାକୁ ଏଣ୍ଟ୍ରି କରୁନୁ, ଆଉ ଏଇଠି ସେଫ୍ଟି ଇକ୍ୱିପମେଣ୍ଟସ୍, ଆଉ ଆମେ ସମସ୍ତେ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି, ଆଉ ଅପରେଟର୍ ମାନେ ସମସ୍ତେ ଲାଇଫ୍ ଗାର୍ଡ଼ ଆଣ୍ଡ ଅପରେଟର୍, ଆଉ ସେମିତି ଲୋକଙ୍କୁ ଆସିଲେ ଯଦି ଲାଗିବ ସବୁ ମୂଲ୍ୟ ରହିଛି ଦେଖିବା, ଯଦି ଏହି ବୋର୍ଡ ଦେଖିବା, ଏହି ବୋର୍ଡ ଅଛି ସ୍କାଏ ବୋର୍ଡ ଅଛି, କ୍ୟାମେରା ପର୍ସନ୍ ଦେଖିବେ, ତ କ'ଣ ସବୁ ପ୍ରାଇସ୍ ରହିଛି, ମୂଲ୍ୟ ରହିଛି, ଗ୍ରାହକ ପର୍ଯ୍ୟଟକ ମାନଙ୍କୁ କ'ଣ ସବୁ? ଆଜ୍ଞା, ଏ ଜେସ୍କି ଅଛି କି ବହୁତ ସ୍ପିଡ଼ରେ ଯାଇପାରିବ, ଏଇଟା 400 ଅଛି ପ୍ରାଇସ୍ ଜଣଙ୍କ ପାଇଁ, ହଁ ଏଗୁଡ଼ା ଅଛି ଆଜ୍ଞା, 16 ଜଣ ଯାଇପାରିବ, 16 ଜଣଙ୍କୁ 6 କେନାକା ଯାଇପାରିବ, ଫ୍ୟାମିଲି 4 ଉପରକୁ ଆଉ ଯାଇପାରିବ, ଆଉ ଏଗୁଡ଼ା ଅଛି ଆଜ୍ଞା ବିଗ୍ ମାର୍ବଲ, ଆମର ଛୋଟିଆଟା 2 ଯାଇପାରିବ ବହୁତ ସ୍ପିଡ଼ରେ, ଯେ ଟୋ କରିକି ଯିବ, ଇଏ ଇନ୍ଫ୍ଲେଟ୍ ବୋଲି କେତେଟା ଅଛି ସେତିକି, ଆଉ ଗାଡ଼ି ସହିତ ଟୋ କରିକି ନେଇକି ଯିବ, ଆଉ ନନ୍ ମୋଟର ଅଛି, କାଇକ୍ ଅଛି, ଜର୍ବିନ୍ ଅଛି, ଆମର ଟ୍ରମ୍ପୋଲିନ୍ ଅଛି, ଆଉ 4 ନନ୍ ମୋଟର ଅଛି, ଆଉ କମ୍ ପ୍ରାଇସ୍ରେ ସମସ୍ତଙ୍କୁ ଆମେ ୱେଲକମ୍ କରୁଛୁ, ଆସନ୍ତୁ। ନିଶ୍ଚିତ ଭାବେ ଯେଉଁ କହିବା ABC ଯେଉଁ ୱାଟର୍ ସ୍ପୋର୍ଟସ୍ କ୍ଲବ୍ ଅଛି, ତାଙ୍କ ମଧ୍ୟ ମଧ୍ୟ ବଢ଼ିଆ ପ୍ରାୟସ ଜାରି କରାଯାଇଛି, ଦେଖିବା ଯଦି ଆମେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ପିନ୍ଧୁ, କାହିଁକିନା ବିନା ଲାଇଫ୍ ଜ୍ୟାକେଟ୍ରେ ଏମାନେ ତଳକୁ ଓହ୍ଲେଇବା ପାଇଁ ମଧ୍ୟ ଦେଉନାହାନ୍ତି, ଦେଖିବା ଯଦି ଆମ ସହିତ ପର୍ଯ୍ୟଟକମାନେ ମଧ୍ୟ ଅଛନ୍ତି, ଆଜ୍ଞା କ'ଣ କହିବେ ଆପଣ ତାମ୍ପରାକୁ ବୁଲିବା ଆସୁଛନ୍ତି, କେମିତି ଅନୁଭବ କରୁଛନ୍ତି, ଆଉ ଅନ୍ୟପଟେ ଦେଖିବା ଗୋଟେ ବୋଟିଂର ମଜା ନେବା ପାଇଁ ଗୋଟେ ନୂଆ ପ୍ରୟାସ ଜାରି କରାହେଇଛି, ଦେଖିବା ଯଦି ରାଜ୍ୟର ଦ୍ୱିତୀୟ ଇଏ ଗୋଟେ ୱାଟର୍ ସ୍ପୋର୍ଟିଂ କ୍ଲବ୍ ହେଲା, ତ କ'ଣ ମଜା ନେଉଛନ୍ତି, କ'ଣ ଅନୁଭବ କରୁଛନ୍ତି? ଭଲ ଲାଗୁଛି, ଓଡ଼ିଶାରେ ଏମିତି ଡେଭଲପମେଣ୍ଟ ହେଉଛି, ଏମିତି ବୁଲିବା ପାଇଁ ସ୍ଥାନ ଯାକ ହେଉଛି, ଭଲ ଲାଗୁଛି ଦେଖିବା ପାଇଁ, ଶୁଣିଥିଲୁ ନାଁଟା ତ ବୁଲି ଆସିଲୁ। ମ୍ୟାଡ଼ାମ୍ କ'ଣ କହିବେ, କେଉଁଠୁ ଆସିଛନ୍ତି, କ'ଣ ସବୁ ଦେଖିଲେ, ଯେମିତି ତାମ୍ପରା ହ୍ରଦ ଦେଖିଲେ ଯାହାଠୁ କ'ଣ ଅନୁଭବ କରୁଛନ୍ତି? ମନ ନା, ଏଇଟା ନ୍ୟାଚୁରାଲ ବିୟୁଟିକୁ ବହୁତ ଭଲରେ ପ୍ରିଜର୍ଭ କରୁଛନ୍ତି, ଆଉ ଏଇଟା ଆମେ ଜଷ୍ଟ ବୁଲିବାକୁ ଆସିଥିଲୁ, ଆମେ ବାଙ୍ଗାଲୋରରେ ରହୁଛୁ, ଆସିଲୁ ନା ଶୁଣିଲୁ ତ ଭାବିଲୁ ଗୋଟେ ଥର ଦେଖିନୁ, କାରଣ ସେଇଠି ସେ ଓଡ଼ିଶାରେ ଆଟଲିଷ୍ଟ ଲେକ୍ ପାଇଁ ଏଇଟା କିଛି ନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ, ଭଲ ଲାଗିଲା। ନିଶ୍ଚିତ କ'ଣ କହିବେ ଭାଇ, ଦେଖିବା ଯଦି ଏ ତାମ୍ପରା ହ୍ରଦ ବୋଟିଂ କାଲି ନୁହେଁ, ଫଟୋ ଉଠାଇବା, ସେଲ୍ଫି ଉଠାଇବାର ମଧ୍ୟ ଆପଣ ମଜା, ଆମେ କିଛି ସମୟ ପରେ ଦେଖିଥିଲେ ଆପଣ ମଧ୍ୟ ଫଟୋ ଉଠିଥିଲେ, କ'ଣ କହିବେ କେମିତି ଲାଗୁଛି ତାମ୍ପରା ହ୍ରଦ? ଆଜି ତାମ୍ପରା ହ୍ରଦ ଆଜି ବହୁତ ଭଲ ଲାଗୁଛି, ଉପରବୁଟର ସଦର ମହକୁମାରେ ତାମ୍ପରା ହ୍ରଦ ଯେଉଁ ଉପସ୍ଥିତ ହୋଇଛି, ଭଲ ଲାଗୁଛି, ପର୍ଯ୍ୟଟକ ମଧ୍ୟ ବହୁତ ଆଶଙ୍କା ଆସିବେ।
ନିଶ୍ଚିତ ଭାବେ ଦେଖିବା ଯଦି ଏହି ତାମ୍ପରା ହ୍ରଦ ବିଭିନ୍ନ ପ୍ରକାର ଜାରି କରାଯାଇଥିଲା, ତାମ୍ପରା ହ୍ରଦ ପାଇଁ ବିଭିନ୍ନ ପ୍ରକାର ମଧ୍ୟ ଉପକରଣ ମଧ୍ୟ ଯୋଗାଇ ଦିଆଯାଇଛି। ଦେଖିବା ଯଦି କାଲି ମଧ୍ୟ ଯେଉଁ ଉଦ୍ଘାଟନ କରାଗଲା ଗୋଟିଏ ସ୍ପୋର୍ଟିଂ ବୋଟିଂ କ୍ଲବ୍ର ମଧ୍ୟ ସ୍ପୋର୍ଟସ୍ ଜଳ କ୍ରୀଡ଼ା କରିପାରିବେ, ଲୋକମାନେ ମଧ୍ୟ ଏହାର ଭରପୁର ମଧ୍ୟ ଆନନ୍ଦ କରିବେ। ଅନ୍ୟପଟେ ଦେଖିବା ଯଦି ଏପଟେ ମଧ୍ୟ ଝାଙ୍ଗବମର ଯେଉଁ ସୁଲୁସୁଲିଆ ପବନ ସହିତ ମଧ୍ୟ ବୋଟିଂ କରିବାର ମଜା ମଧ୍ୟ ଯେଉଁ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି। ତାପରେ କ୍ୟାମେରା ପର୍ସନ୍ ସତ୍ୟଙ୍କ ସହିତ ବିଶ୍ୱ ପ୍ରାଣ ଭାଗ୍ୟ ପ୍ରାଣ ନ୍ୟୁଜ୍।